ଜୟ ଜଗନ୍ନାଥ। ମାଟିଲଗ୍ନା ସାହିତ୍ୟ ସଂସଦ ଗ୍ରୁପ୍ର ସମସ୍ତ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ତଥା ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ସାରସ୍ୱତ ପ୍ରଣାମ ଏବଂ ମୋ ଠାରୁ କନିଷ୍ଠ ଭାଇ ଭଉଣୀମାନଙ୍କୁ ମୋର ଅତି ଆଦର, ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା। ଏବଂ ପ୍ରତିଯୋଗିତା ପାଇଁ ମୋର କବି ଦେଶମାତୃକ ବୌଦ୍ଧିକ କବିତାର ଶୀର୍ଷକଟି ହେଲା ସ୍ୱାଧୀନ ଭାରତ। ଆଜି ଆମ ମନେ ଖୁସି ଭରିଯାଏ, ଦେହ ହୁଏ ପ୍ରଫୁଲ୍ଲିତ, ଆନନ୍ଦ ମନରେ ଗାଇ ଯାଉ ସବୁ ଅଭୁଲା ସ୍ମୃତିର ଗୀତ। ଖୁସିର ଜୁଆରେ ମନ ଉଙ୍କି ମାରେ, ଲାଗେ ଭାରି ସେ ତ ମିଠା। ପରାଧୀନ ଠାରୁ ସ୍ୱାଧୀନ ହୋଇଛି ଆମ ଏ ଭାରତ ମାତା। ତ୍ରିରଙ୍ଗା ପତାକା ଉଡ଼େ ଫର ଫର ଜାତୀୟ ସଙ୍ଗୀତ ସ୍ୱରେ, ଭାଷଣ କମ୍ପାଇ ଦେଇ କରତାଳି ସ୍ୱାଧୀନ ଦେଶର ନାଁରେ। ଗାନ୍ଧୀଙ୍କର ସ୍ୱପ୍ନ ପୁରା ନ ହେଲାନି, ରହିଗଲା ସବୁ ଅଧା। ସମସ୍ତଙ୍କ ମନେ ହିଂସା ଭରିଗଲା, ମନ୍ଦ ବୁଦ୍ଧି ହେଲା ବିଦ୍ୟା। ଗାନ୍ଧୀ କହିଥିଲେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଭଲ। ନିଶା ଏଠି ସେ ତ ବଢ଼ାଏ ରାଜସ୍ୱ, ଲୋକ ହୁଏ କଲବଲ। ପେଟ ପାଇଁ ଏଠି ନାହିଁ ଦାନା ପାଣି, ଚାଷୀ କରେ ଆତ୍ମହତ୍ୟା। ଦାଦନ ଶ୍ରମିକ ବିକଳେ କାନ୍ଦୁଛି, କିଏ ଶୁଣୁଛି ତା କଥା? ମଣିଷ ମନରେ ପଶୁ ଚିନ୍ତାଧାରା, କରେ ଚୋରି ବିଭୀଷିକା। ନାରୀଟିଏ ଏଠି ବାହାରକୁ ଗଲେ ହୁଏ ବଳାତ୍କାର, ହତ୍ୟା। ଯେବେ ନିର୍ଭୟରେ ନାରୀ ଯାଉଥିବେ, ମନରେ ନଥିବ ଡର, ଦେଶରୁ ହଟିବ ବେକାରୀ ସମସ୍ୟା, ପାପ ଭାର ହେବ ଦୂର। ପ୍ରକୃତ ସ୍ୱାଧୀନ ସେଇ ଦିନ ହେବ ଆମ ଏ ଭାରତ ଦେଶ। ସ୍ୱାଧୀନ ହୋଇବ ସମସ୍ତଙ୍କ ମନ, ବାପୁ ସ୍ୱପ୍ନ ହେବ ସତ।